ଦେଖିପାରୁଥିବେ ପିଲାମାନେ ଆମର ଅତ୍ୟନ୍ତ ଗରମ ସହି ନ ପାରି ଗାଧେଇବାର ବ୍ୟସ୍ତ ହେଇଗଲେଣି। ବୋଲବମ୍ ଭାର ବି ପୂଜା ପାଇଁ ପ୍ରସ୍ତୁତ ହେଲେଣି ସେପଟେ ଆରପଟେ। ଚାଲ ଦେଖିବା। ପୂଜା ପାଇଁ ପ୍ରସ୍ତୁତ ଆମର ହେଲେଣି ଏପଟରେ। ନଈରୁ ପାଣି ଭାର ଉଠେଇକି ଆଣୁଛନ୍ତି। କାନ୍ଧରେ ରଖୁନି ବେ ତାକୁ ଆଣିଆ ଲାଭ। ରାମୁ ଓଇ ରାମୁ କାନ୍ଧ ରଖିକା ପାଣି ପିଇ ଦେଇଛି ପେଟେ। ଆମର ବାରୁ କୁଣ୍ଡଡ଼ା ଘାଟରୁ ଷ୍ଟାର୍ଟ ହେଇକି